ଆଜି ଆମେ ପଢ଼ିବା ଜିନ୍ ପିଆଜେଙ୍କ ବିଷୟରେ, ଯିଏ ଜ୍ଞାନାତ୍ମକ ବିକାଶ ତତ୍ତ୍ୱ ବା କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ। ଜିନ୍ ପିଆଜେ 1896 ମସିହାରେ ଅଗଷ୍ଟ 9 ତାରିଖ ସୁଇଜରଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ 11 ବର୍ଷ ବୟସରେ ସେ ଏକ ବିରଳ ପକ୍ଷୀ ଆଲବିନା ସ୍ପାରୋ ଉପରେ ଏକ ଗବେଷଣାତ୍ମକ ନିବନ୍ଧ ଲେଖି ବହୁତ ଲୋକପ୍ରିୟତା ହାସଲ କରିଥିଲେ। 1936 ମସିହାରେ ସେ ନ୍ୟୁ ଚାଟେଲ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ତ୍ୱ ଏବଂ ଦର୍ଶନ ବିଜ୍ଞାନ ପ୍ରଫେସର ଥିଲେ। ସେତେବେଳେ ସେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ଜ୍ଞାନାତ୍ମକ ବିକାଶ ଯାହା ବା କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଥିଲା, ଯାହା ପିଲାମାନଙ୍କ ଉପରେ ସେ ଲେଖିଥିଲେ। ଆସ ଦେଖିବା ତାଙ୍କର କଗ୍ନେଟିଭ୍ ଥିଓରି କ'ଣ ଥିଲା। ଜିନ୍ ପିଆଜେଙ୍କ ବୌଦ୍ଧିକ ବିକାଶ କଗ୍ନେଟିଭ୍ ଡେଭଲପମେଣ୍ଟ ତତ୍ତ୍ୱ ଦେଇଥିଲେ। ତାଙ୍କର କିଛି ସୋପାନ ଦେଇଥିଲା, ଯାହାକୁ ଆମେ କୁହାଉ ସ୍କିମା, ସ୍କିମା କହିଥାଉ। ତ ସ୍କିମାରେ କ'ଣ ନା ସେ ପ୍ରଥମଟା ତାଙ୍କ ସୋପାନ ଥିଲା, ଯେଉଁଟା ଆମର ସ୍କିମା ଅର୍ଥ ପୂର୍ବ ଜ୍ଞାନ। ପୂର୍ବ ଜ୍ଞାନ ବୌଦ୍ଧିକ ବିକାଶର କିଛି ସୋପାନ ବିଷୟରେ ଆମେ ଜାଣିବା। ଆତ୍ମୀକରଣ ବା ଅନ୍ତର୍ଗ୍ରହଣ। ପୂର୍ବରୁ କିଛି ଜ୍ଞାନ ସେ ଜାଣିଛି। ଯେତେବେଳେ ଜାଣିଛି ଗୋଟେ ଜିନିଷ, ଯେମିତି ଗୋଟେ ପକ୍ଷୀଟି, ସେ ଜାଣିଛି ଯେ ଶୁଆ ଶୁଆ ଗୋଟେ ହେଉଛି ପକ୍ଷୀ, ସେ ଉଡ଼ିପାରେ। ସେହିପରି ଶୁଆ ଭଳି ଆଉ ଗୋଟେ ପକ୍ଷୀ ଦେଖିଲା ଯେତେବେଳେ, ଯେତେବେଳେ ସେ ଦେଖୁଛି, ସେ ଏଇଟା ଭାବୁଛି ଶୁଆ କି, ଯେତେବେଳେ ଉଡ଼ୁଛି, ଯେତେବେଳେ ସେ ଶୁଆ କି, ସେଇଟାକୁ ଆମେ କହିବା ପ୍ରତିଯୋଜନ। କାହିଁକିନା ତା ମନରେ ଯେଉଁ ଭ୍ରମଟା ସୃଷ୍ଟି ହେଲା, ସେଇଟା ହେଲା ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ବା ବୁଝି ଯେଉଁ ଜାଣିବାର ଯେଉଁ ଆଗ୍ରହଟା, ସେଇଟାକୁ ଆମେ କହିବା ଆତ୍ମୀକରଣ, ଅନ୍ତର୍ଗ୍ରହଣ। ପ୍ରତିଯୋଜନ କ'ଣ ନା ତା ଯେଉଁ ମନରେ ଯେଉଁ ଭ୍ରମଟା ସୃଷ୍ଟି ହେଲା, ସେଇଟାକୁ କହିବା ଆମେ ପ୍ରତିଯୋଜନ। ଯେତେବେଳେ ସେ ଭ୍ରମଟି ତା ଦୂର ହେଉଛି, ତାହେଲେ ଜାଣୁଛି ଯେ ସବୁ ଉଡ଼ୁଥିବା ପକ୍ଷୀ ଶୁଆ ନୁହନ୍ତି, ଅଲଗା ପକ୍ଷୀ ବି ହେଇପାରିବ। ସେଇଟାକୁ ଆମେ କହିବା ଇକ୍ୱିଲିବ୍ରେସନ୍ ବା ସନ୍ତୁଳନ ବା ଜାଣିପାରିଲା। ତାହେଲେ ଷ୍ଟେପ୍, ତାହେଲେ ପ୍ରତିଯୋଜନ କହିଲେ ସେ ଜାଣିପାରିଲା ଯେ ସବୁ ପକ୍ଷୀ, ଉଡ଼ୁଥିବା ପକ୍ଷୀ ଶୁଆ ନୁହନ୍ତି। ତ ସେଟାର ପ୍ରତିଯୋଜନ, ଆଡପ୍ଟେସନ୍। ଯେଉଁ ବୌଦ୍ଧିକ ବିକାଶର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଲା, ଆମେ ପର୍ଯ୍ୟାୟ ବିଷୟରେ ଜାଣିବା। ସେ କେତୋଟି ପର୍ଯ୍ୟାୟ ନା ଚାରୋଟି ପର୍ଯ୍ୟାୟ ଦେଇଥିଲା: ସମ୍ବେଦୀକାରକ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ, ଯଥାବଧି ସଂକାର୍ଯ୍ୟ ପର୍ଯ୍ୟାୟ, ଯେଉଁଟାକୁ ଆମେ sensory motor, pre operational, concrete operational, formal operation ବୋଲି କହିଥାଉ। ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ସେନ୍ସରି ମୋଟର, ଯାହା ରହିଥାଏ 0ରୁ 2 ବର୍ଷ, 0ରୁ 2 ବର୍ଷ ପର୍ଯ୍ୟନ୍ତ ରହିଥାଏ, ଯେଉଁଠି ପିଲା କ'ଣ କରିଥାଏ ନା ଦେଖିବା, ଶୁଣିବା, ଏଭଳି ସ୍ପର୍ଶ କରିବା, ଏଭଳି କିଛି ଜାଣିପାରିଥାଏ। ତାର ପ୍ରାକ୍ ସଂକାର୍ଯ୍ୟ ପର୍ଯ୍ୟାୟରେ କ'ଣ କରିଥାଏ ନା ଯେମିତି 2ରୁ 7 ବର୍ଷ ରହିଥାଏ, 2ରୁ 7 ବର୍ଷ ଭିତରେ ସେ କ'ଣ କରିଥାଏ ନା ଜାଣିପାରିଥାଏ, ଭାଷା ଜାଣିପାରିଥାଏ କି ସାଙ୍କେତିକ, ଯେମିତି କି ସଂକେତ ବ୍ୟବହାର କରି କଥାବାର୍ତ୍ତା କରିବା, ଯେଭଳି କିଛି ସଂକେତ, ଏଭଳି ଜାଣିପାରିଥାଏ। ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ କ'ଣ କରିଥାଏ ନା ଯେମିତି ଯୁକ୍ତିଯୁକ୍ତ କରିବା, ମାନେ ଭ୍ରମ ପ୍ରଦର୍ଶନ କରିବା, ତା'ର ଯାହା ବି ଡାଉଟ୍ ହେଉଛି ପ୍ରଦର୍ଶନ କରିବା, କୌଣସି ଜିନିଷକୁ ବର୍ଗୀକରଣ କରିବା, ଯେମିତି ଇଏ ହେଲା ବାଘ, ଭାଲୁ, ଏସବୁ ଗୋଟା ଗୋଟା ପକ୍ଷୀରେ ଯାଉଛନ୍ତି। ତ ଏସବୁ କରିବା, ଓଜନ ବିଷୟରେ ଜାଣିପାରିବା ଯେ ଏଇଟା ଓଜନ, ଯେପରି ପରିମାଣ, ଦୈର୍ଘ୍ୟ, ଏଭଳି ଏସବୁ ବିଷୟରେ ଜାଣିପାରିଥାଏ। ସେଇଟା କେଉଁ ଷ୍ଟେଜ୍ରେ ଜାଣିପାରିଥାଏ ନା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ। ତାପରେ ହେଲା ଫର୍ମାଲ୍ ଅପରେସନାଲ୍। ଗୋଟେ ଫର୍ମାଲ୍ ଅପରେସନ୍ ରହିଲା ବା ଯଥାବିଧି ସଂକାର୍ଯ୍ୟରେ ସେ କ'ଣ କରିଥାଏ ନା ଆଉ ଯାହା ବି ରହିଲା ସବୁ ପ୍ରକାର ମାନସିକ ବିକାଶ ଆମର ସବୁ କିଛି କରିପାରିଥାଏ। ତ ଏହି ଯେଉଁ ରହିଲା ସ୍ଥୂଳ ଯଥାବିଧି ସଂକାର୍ଯ୍ୟ କାର୍ଯ୍ୟରେ ପିଲାଟି ସବୁ କିଛି କରିପାରେ। ତା'ର କ'ଣ mental growth, totally mental growth ହେଇଥାଏ। ତ ସବୁ କିଛି କାର୍ଯ୍ୟ ସେ କରିପାରିଥାଏ। ସେଇଟାକୁ ଯଥାବିଧି ସଂକାର୍ଯ୍ୟ କାର୍ଯ୍ୟ।